ହାଏ ଫ୍ରେଣ୍ଡ, ଏହା ମୋର ପ୍ରଥମ ଷ୍ଟୋରି। ଏହାକୁ ମୁଁ ଇଣ୍ଟରନେଟ୍ରୁ କଲେକ୍ଟ କରିଛି। ଏଥିରେ ବହୁତ ଗୁଡ଼ିଏ ପାର୍ଟ ଅଛି। ବହୁତ ଭଲ ଷ୍ଟୋରି, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ସବୁଦିନ ପରି ଧର୍ମଶାଳାରୁ ଦିଲ୍ଲୀ ଯାଉଥିବା ବସ୍ଟି ପ୍ୟାସେଞ୍ଜର ଅପେକ୍ଷାରେ ବସ୍ ଷ୍ଟପ୍ରେ ଛିଡ଼ା ହୋଇଥିଲା। ସେତେବେଳକୁ ରାତି 8ଟା ବାଜି ସାରିଥିଲା। ରାଇଟ୍ ସାଇଡ୍ 4 ନମ୍ବର ସିଟ୍ରେ ରାଜେଶ କାନରେ ହେଡ଼ଫୋନ୍ ଲଗାଇ ବସିଥିଲା। 3 ଦିନର ଟ୍ରିପ୍ ପରେ ସେ ବହୁତ ହାଲିଆ ହୋଇଯାଇଥିଲା। ମନେ ମନେ ଭାବୁଥିଲା କେତେବେଳେ ଘରେ ପହଞ୍ଚିବ। କିଛି ସମୟ ପରେ ତାକୁ ଗୋଟେ ସୁନ୍ଦର ବାସ୍ନାର ଅନୁଭବ ହେଲା। ହଠାତ୍ ରାଇଟ୍ ସାଇଡ଼୍ରୁ ଜୋର ଜୋର ସେ ଆବାଜ ଆସିଲା, "ହ୍ୟାଲୋ ଓ ହ୍ୟାଲୋ।" ଆଖି ଖୋଲି ଦେଖିଲା ତ ଗୋଟେ ସୁନ୍ଦର ଝିଅ ତା ଆଗରେ ଛିଡ଼ା ହୋଇଛି। ଦୁଇଥର ଆଖିପତା ପକାଇଲା ପରେ ତାକୁ ଭଲସେ ଝିଅଟି ଦେଖାଗଲା। ପରେ ଝିଅଟି ତାକୁ କୁହେ, "ଆପଣ ଟିକେ ଭଲସେ ବସନ୍ତୁ, ଯାହାଦ୍ୱାରା ଆଉ କେହି ଏଠି ବସିପାରିବେ।" ରାଜେଶ କହିଲା, "I am sorry, ମୁଁ ଗୀତ ଶୁଣୁ ଶୁଣୁ କେତେବେଳେ ଶୋଇଯାଇଛି ଜାଣିପାରିନି।" ତାପରେ ଝିଅଟି ତା ପାଖରେ ବସି ପଡ଼ିଲା। "ମୋ ନାଁ ରାଜେଶ, ଆଉ ଆପଣଙ୍କ ନାଁ?" "ମୋ ନାଁ ଗରିମା, ବଟ୍ ପ୍ଲିଜ୍ ଆପଣ ମୋ ସହ ଫ୍ଲର୍ଟ କରନ୍ତୁନି।" ହେ ଭଗବାନ, ନାଁ ପଚାରିବା କେବେଠାରୁ ଫ୍ଲର୍ଟ ହୋଇସାରିଲାଣି? ଆକ୍ଚୁଆଲି ଯେବେ ମୁଁ ସୋଲୋ ଟ୍ରିପ୍ରେ ଯାଏ, ଏକା ଦେଖି କେହି ନା କେହି ଚାନ୍ସ ମାରିବା ପାଇଁ ମୋ ପାଖକୁ ଆସିଯାଆନ୍ତି। ଓ, ଆପଣ ବି ସୋଲୋ ଟ୍ରାଭେଲ୍? ମୁଁ ବି। ଆରେ, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ସହିତ କିଛି ଫ୍ଲର୍ଟ ଫ୍ଲର୍ଟ କରିବିନି। ପୁରା 9 ଘଣ୍ଟା ଆମେ ଏକା ସହିତ ରହିବା। ଆମ ପାଖରେ ଦୁଇଟା ଅପସନ୍, ପୁରା ରାତି ଶୋଇ ଶୋଇ ଯିବା, ନାହିଁ ତ ଫାଷ୍ଟ ଅପସନ୍, ଆମେ ଶୋଇ ଶୋଇ ଯିବା। ଓ, ପ୍ରଥମର ଦେଖାରେ ଆପଣ ମୋ ସହିତ ଶୋଇବା ପାଇଁ ଚାହୁଁଛନ୍ତି? ଗରିମା ରାଗରେ ରାଜେଶକୁ ଚାହିଁଲା। ଆରେ, ଆପଣ ତ ବହୁତ ରାଗି। ଠିକ୍ ଅଛି, ଆପଣ ଶୋଇଯାଆନ୍ତୁ। ସେତେବେଳେ କଣ୍ଡକ୍ଟର ସମସ୍ତଙ୍କ ଠାରୁ ଆଧାର କାର୍ଡ଼ ଆଉ ଟିକେଟ୍ ଚେକ୍ କରୁଥିଲା। ରାଜେଶ ଆଉ ଗରିମାକୁ ମଧ୍ୟ ମାଗିଲା। "ଭାଇ, ଆପଣଙ୍କର ଆଧାର କାର୍ଡ଼, ଟିକେଟ୍ ଜଲ୍ଦି ଦେଖାନ୍ତୁ। ମ୍ୟାଡ଼ାମ୍, ଆପଣଙ୍କର ବି ଦିଅନ୍ତୁ।" ତାପରେ କଣ୍ଡକ୍ଟର ଦୁଇ ଜଣଙ୍କର ଆଧାର କାର୍ଡ଼ ଆଉ ଟିକେଟ୍ ଚେକ୍ କରି ରାଜେଶ ହାତରେ ଦେଇଦେଲା। ତାପରେ ରାଜେଶ ଗରିମାର ଆଧାର କାର୍ଡ଼କୁ ହାତରେ ଧରି ଜୋରସେ ପଢ଼ିବାକୁ ଲାଗିଲା। ନାମ ଗରିମା ସାର୍କେ, DOB 21 July 2000। ଓ, ତୁମେ ମୋ ଠାରୁ ଗୋଟେ ବର୍ଷର ସାନ। ତାପରେ ଗରିମା ରାଜେଶ ଠାରୁ ଆଧାର କାର୍ଡ଼ ଛଡ଼େଇ ନେଇ ରାଗରେ କହିଲା, "ଆପଣଙ୍କର କ'ଣ ଗଲା ମୁଁ ବଡ଼ ହୁଏ କି ସାନ ହୁଏ? ଆପଣ ନିଜ କଥା ଦେଖନ୍ତୁ।" ଏବେ ସବୁ ପ୍ୟାସେଞ୍ଜର ବସ୍ରେ ବସିସାରିଥିଲେ। ଦିଲ୍ଲୀ ଯିବା ପାଇଁ ବସ୍ ବି ଷ୍ଟାର୍ଟ ହୋଇସାରିଥିଲା। ରାଜେଶ ଗରିମାକୁ ଦେଖି କହିଲା, "ଆରେ ଚିଲ୍ ଡିଆର୍, ଏତେ ରାଗ କ'ଣ? ପାହାଡ଼ରୁ ପଜିଟିଭିଟି ଆଣିବା ପାଇଁ କ'ଣ ଭୁଲି ଯାଇଛ? I am sorry, ମୁଁ ଏମିତି ରୁଡ଼ଲି କଥା ହେଉଛି। ଆକ୍ଚୁଆଲି ମୋତେ ଚିଡ଼ା ଲାଗୁଛି। ସକାଳ 6ଟା ବେଳେ ଆମେ ଦିଲ୍ଲୀ ପହଞ୍ଚିବା ଆଉ 9ଟା ବେଳେ ମୋର ଅଫିସ୍ ଅଛି। ଆଉ କାଲିକା ପାଇଁ ବି ମୁଁ ଅଫିସରୁ ଛୁଟି ନେଇନାହିଁ, ସେଥିପାଇଁ ବହୁତ ରାଗ ଲାଗୁଛି।" "ହଁ, ମୋର ବି ଅଫିସ୍ ଅଛି, ବଟ୍ କାଲିର କଥା ଏବେ କାହିଁକି ଆମେ ଭାବିବା? ଜାଣିଛି, କାଲିର ଦିନ ପୁରା ବେକାର ଯିବ। ଥକାପଣ ଯୋଗୁଁ ମୁଣ୍ଡ ବହୁତ ଗରମ ଲାଗିବ। ତା ପରଦିନ ସବୁ ଠିକ୍ଠାକ୍ ହେଇଯିବ।" "ହଁ, ମୁଁ ଜାଣିଛି, ସେଥିପାଇଁ ଏବେ ମୋତେ ଶୋଇବା ପାଇଁ ପଡ଼ିବ। ଆଉ ଏଥିପାଇଁ ମୋତେ ରାଗ ଲାଗୁଛି କି ଏବେ ମୋତେ ନିଦ ବି ଆସୁନାହିଁ। ମୋତେ ନିଦ ଲାଗୁଥିଲା, ବଟ୍ ତୁମେ ମୋତେ ଉଠେଇଦେଲା ପରଠାରୁ ଏବେ ଆଉ ଆସୁନାହିଁ। ଏମିତି ବି ତୁମ ମୁହଁ ଦେଖିଲେ ଲାଗୁନି କି ତୁମେ ଏତେ ରାଗି ଯେତିକି ତୁମେ ଦେଖାଉଛ।" "ଆଚ୍ଛା, ତ କେମିତିକା?" "ପୁରା ମୋ ଗାର୍ଲଫ୍ରେଣ୍ଡ ଭଳି। ତୁମେ ଜାଣିଶୁଣି ମୋ ସହିତ ଏମିତି ଫ୍ଲର୍ଟ କରୁଛ ଯେମିତି ମୁଁ କିଛି ରିଆକ୍ଟ କରିବି, ତ ସେଟା ଭୁଲିଯାଅ।" "ଆରେ, ସତରେ ମୁଁ ଫ୍ଲର୍ଟ କରୁନାହିଁ। ତୁମେ ମୋ ଏକ୍ସ ଗାର୍ଲଫ୍ରେଣ୍ଡ ଭଳି ବହୁତ ସୁଇଟ୍।" "ସୁଇଟ୍ କହୁଛ, ପୁଣି ଏକ୍ସ କେମିତି ହେଇଗଲେ?" "ମୁଁ ଖରାପ ଥିଲି। ମୋର ଭୁଲ ପାଇଁ ଆମର ବ୍ରେକଅପ୍ ହେଇଗଲା। ସିଏ ତ ବହୁତ ଭଲ ଥିଲା, ବହୁତ ସୁଇଟ୍ ଥିଲା। ଆଚ୍ଛା ଗରିମା, ତୁମେ କ'ଣ ଦିଲ୍ଲୀରେ ରୁହ?" "ନା, ଗୁଡ଼ଗାଁव।" "ଆରେ ବାह, ସେମ୍ ସେମ୍। ମୁଁ ବି ଗୁଡ଼ଗାଁର ମିଲେନିୟମ୍ ସିଟି ସେଣ୍ଟର ପାଖରେ ରୁହେ।" ତାପରେ ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ସମୟ କଥାବାର୍ତ୍ତା ଚାଲେ। ଗରିମା କୁହେ, "ମୋତେ ବିଶ୍ୱାସ ହେଉନାହିଁ ମୁଁ ବି ଏତେ ସମୟ କଥା ହେଇପାରିବି ବୋଲି।" "ମାନେ?" "ମାନେ ମୁଁ 4-5 ଘଣ୍ଟା ହେଲା ତୁମ ସହିତ କଥା ହେଉଛି। ଆଜି ଯାଏ ଏତେ ସମୟ ମୁଁ କାହା ସହିତ ବି କଥା ହେଇନାହିଁ। ତ ନିଜ ଉପରେ ବହୁତ ଖୁସି ଲାଗୁଛି କି ମୁଁ ବି କଥା ହେଇପାରିବି। ଏବେ ଯିଏ ମୋତେ କହିବ କି ତୁମେ କଥା ହୁଅନି, ସେତେବେଳେ ମୁଁ ତାକୁ ଆଜିର ଉଦାହରଣ ଦେବି। ମୁଁ ତ କାହା ସହିତ ବି କଥା ହେଇଯାଏ, ସ୍ପେଶିଆଲି ଝିଅମାନଙ୍କ ସହିତ। ତଥାପି ଗୋଟେ ବି ଗାର୍ଲଫ୍ରେଣ୍ଡ ନାହାନ୍ତି।" "ଓ ହ୍ୟାଲୋ, ଏବେ ନାହାନ୍ତି, କିନ୍ତୁ ଆଗରୁ ବହୁତ ଥିଲେ। ତ ଏଥିରେ ଗର୍ବ କରିବାର କଥା କ'ଣ ଅଛି? ଜଣେ ବି ତ ରହିନାହାନ୍ତି ନା ଏତେ ପର୍ଯ୍ୟନ୍ତ।" "ହଁ ୟାର, ତୁମେ ଠିକ୍ କହିଲ। କେହି ବି ଏତେ ପର୍ଯ୍ୟନ୍ତ ମୋ ସହିତ ରହିପାରୁନାହାନ୍ତି। ତୁମେ ମୋ ଗାର୍ଲଫ୍ରେଣ୍ଡ ବନିକି ଦେଖିବ। ମୋ ପାଖରେ ପ୍ରୋବ୍ଲେମ୍ କ'ଣ ଯେଉଁଥିପାଇଁ ବ୍ରେକଅପ୍ ହେଇଯାଉଛି? ମୋତେ ସିଙ୍ଗଲ୍ ରହିବା ପାଇଁ ଦିଅ ପ୍ଲିଜ୍। ଆପଣ ଆଉ କାହା ସହିତ ଏକ୍ସପେରିମେଣ୍ଟ କରନ୍ତୁ। ମୋତେ କାହା ସହିତ ଏ ସମ୍ପର୍କ ଯୋଡ଼ିବାର ନାହିଁ।" ଆରେ, ମଜା କରୁଥିଲି। ମୋତେ ବି କାହା ସହିତ ସମ୍ପର୍କ ବନେଇବାର ନାହିଁ। ତାପରେ ସେମାନେ ନିଜ ରିଲେସନସିପ୍ ବିଷୟରେ ଆଉ କିଛି ସମୟ କଥା ହେଲେ। ସେମାନଙ୍କର ରାସ୍ତା ପୁରା ହେଇଗଲା। ସେମାନେ ବସ୍ରୁ ଓହ୍ଲି ପଡ଼ିଲେ। ତାପରେ ଦୁଇ ଜଣ ଯାକ ନିଜର ଟ୍ୟାକ୍ସି ବୁକ୍ କରିଲେ। Nice meeting you. ବହୁତ ଭଲ ଲାଗିଲା ତୁମ ସହିତ ଦେଖା ହୋଇ। ଆଗକୁ କ'ଣ? ଏବେ କ'ଣ ତୁମେ ତୁମ ଘରକୁ ଯିବ, ମୁଁ ମୋ ଘରକୁ ଯିବି। ଏମିତି କିଛି ନାହିଁ। ପୁଣି ଥରେ ଦେଖା କରିବା ପାଇଁ ଇଚ୍ଛା ହୁଏ ତ ନମ୍ବର। ହଁ, ନମ୍ବର ଫମ୍ବର ତ ମୁଁ ତ ଦେବିନି। ଯଦି ଭାଗ୍ୟରେ ଥାଏ, ପୁଣି ଥରେ ଦେଖାହେବ। ଗୁଡ଼ଗାଁର ଲୋକ ଯଦି ଧର୍ମଶାଳାରେ ଦେଖା ହେଇପାରୁଛନ୍ତି, ଆଉ ଗୁଡ଼ଗାଁରେ ତ ଦେଖା ହେବା ପାଇଁ ବହୁତ ଆସାନ ହେଇଯିବ। ଆପଣ ଫ୍ରେଣ୍ଡ ବନିବା ପାଇଁ ବି ଚାହୁଁନାହାନ୍ତି? କ'ଣ ଫ୍ରେଣ୍ଡ ୟାର? We are just travel partner. ଟ୍ରିପ୍ରେ ବହୁତ ଲୋକଙ୍କ ସହିତ ଦେଖା ହେଉଛି, ତା ମାନେ ନୁହେଁ କି ସମସ୍ତଙ୍କୁ ମୋ ଫ୍ରେଣ୍ଡ ବନେଇଦେବି। ଏମିତି କଥା ତ ଠିକ୍ ଅଛି। ଏବେ ଭାଗ୍ୟ ଉପରେ ଛାଡ଼ିଦେବା। ତାପରେ ଗରିମାର ଟ୍ୟାକ୍ସି ଆସିଗଲା। ମୋ ଟ୍ୟାକ୍ସି ଆସିଗଲା, ଚାଲ ବାଏ। ମୋର ବି ଆସୁଛି, 2 ମିନିଟ୍ ଭିତରେ ପହଞ୍ଚିଯିବ। ତାପରେ ରାଜେଶ ଯାଇକି ଟ୍ୟାକ୍ସିରେ ପଛପଟେ ବସିଗଲା। ତାପରେ ଟ୍ୟାକ୍ସି ଡ୍ରାଇଭର କହିଲା, ଭାଇ, ମୋର ମ୍ୟାପ୍ କାମ କରୁନାହିଁ। ଆପଣ କେଉଁଠିକି ଯିବେ, ରାସ୍ତା ଜାଣିଛନ୍ତି ତ? ପଛରେ ବସିଥିବା ରାଜେଶ କହିଲା, ହୁଁ, 9 ଘଣ୍ଟା ପଛକୁ। ରାଜେଶ ଆଉ ଗରିମାର କାହାଣୀ। ଚାଲନ୍ତୁ ଷ୍ଟାର୍ଟ କରିବା ପୁଣି ଥରେ ଏକ ନୂଆ ଏପିସୋଡ଼କୁ। ଭାଗ୍ୟ କ'ଣ ସେ ଦୁଇ ଜଣଙ୍କୁ ପୁଣି ଥରେ ଏକାଠି କରିବ? ଏକାଠି ହେଲା ପରେ କ'ଣ ସେମାନେ ଆଜି ପରି ପୁଣି ଥରେ କଥାବାର୍ତ୍ତା ହେବେ? ଜାଣିବା ପାଇଁ ନେକ୍ସଟ ଏପିସୋଡ଼କୁ ଦେଖନ୍ତୁ। ବହୁତ ବଢ଼ିଆ ମଜାଦାର ଅଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।